ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ରବିବାର ଆଉ ମୋ ବାପା ଆଣିଥିଲେ ପିଓର ଦେଶୀ ଚିଙ୍ଗୁଡ଼ି। ଆମେ ୟାକୁ ପାତେଳି ଚିଙ୍ଗୁଡ଼ି ମଧ୍ୟ କହୁ, ଯେଉଁଟା ନଈରୁ ମିଳିଥାଏ। ଆଉ ତାକୁ ମୋ ବୋଉ ଭାଜି ଭୁଜା ଦେଲା ଆଉ କିଛି ମସଲା ଦେଇକି ପିଆଜ କାଟିକି ଭାଜି ଦେଇଛି। ଆଉ ମୁଁ ବସି ପଡ଼ିଲି ବହୁତ ଦିନ ପରେ ପଖାଳ ଗଣ୍ଡେ ଖାଇବା ପାଇଁ, କାରଣ ଦେହ ଖରାପ ଥିଲା, ଥଣ୍ଡା ବୋଲି ମୁଁ ପଖାଳ ଖାଇପାରୁନଥିଲି। ଆଉ ଏଇ ପଖାଳ ସାଙ୍ଗକୁ ଯେତେବେଳେ ଜାଣିଲି ମାଛ ଭଜା ହେଇଛି ଚିଙ୍ଗୁଡ଼ିର, ତେଣୁ ମାନେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଆଉ ପଖାଳ ସହିତ ଏଇ ଚିଙ୍ଗୁଡ଼ି ଭଜା ଆଉ ପିଆଜର କମ୍ବିନେସନ୍ ତ ପୁରା ମସ୍ତ। ବାକି ମୁଁ ଖାଇ ପୁରା ଏକ୍ସାଇଟେଡ଼୍ ହେଇକି ଖାଉଥାଏ ଆଉ ମୁଁ କିଛି ବି ଭାବୁନଥାଏ, କେବଳ ଖାଇ ହିଁ ଚାଲିଥାଏ। ତ ଫ୍ରେଣ୍ଡସ୍, ବହୁତ ଭଲ ଟେଷ୍ଟ ଥିଲା ଆଉ ମୁଁ ପୁରା ଏନ୍ଜୟ କରିକି ଖାଉଥିଲି ଆଉ ସଣ୍ଡେକୁ ପୁରା ଉପଭୋଗ କରୁଥିଲି। ପଖାଳ ଖାଇକି ଶୋଇକି ଉଠିଲା ବେଳକୁ ପୁଣି ରେଡ଼ି ହେଇଯାଇଥିଲା ଆମର ଲଞ୍ଚ। ଆଉ ଲଞ୍ଚରେ ହେଇଥିଲା ସେଇ ଯେଉଁ ଚିଙ୍ଗୁଡ଼ି, ଆମର ଆଳୁ, ବାଇଗଣ, ଆମ୍ବଡ଼ା ପଡ଼ିକି ଝୋଳ, ଆଉ ଏଠି ଆମର ଶାଗ ଭଜା, ପୋଇ ଆଳୁର କିଛି ମାନେ ଭଜା, ଆଉ ଏପଟେ ସେ ଚିଙ୍ଗୁଡ଼ି କଲରା ଆଳୁର ଗୋଟେ ବଢ଼ିଆ ରେସିପି, ଆଉ ଆମର ସେ ଯେଉଁ ଚିଙ୍ଗୁଡ଼ି ଭଜା। କେଉଁମାନେ ଚିଙ୍ଗୁଡ଼ି ସହ କଲରାର ମସଲା ଦିଆ ହେଇକି ଗୋଟେ ତରକାରୀ ଖାଇଥିବେ, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗେ, ଆମ ପରିବାର ସମସ୍ତଙ୍କୁ ଭଲ ଲାଗେ। ମୁଁ ତ ପେଟେ ପୁରା ବାଡ଼େଇ ଦେଇ ଚାଲିଲି ଶୋଇବା ପାଇଁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ନୂଆ ଅଛନ୍ତି ଯଦି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।